ଆଇସିସି ମହିଳା ଟି20 ବିଶ୍ୱକପ୍ ବର୍ତ୍ତମାନ ପାଇଁ ଆଜି ଆପଣମାନେ ଦେଖିବାକୁ ପାଇବେ, କାରଣ ଆଜି ଏମିତି ସେମିତି ମ୍ୟାଚ୍ ନୁହେଁ। ଭାରତ ସହିତ ପାକ୍ର ଲଢ଼େଇ ହେବ। ମାନେ ଭାରତ ଏବଂ ପାକିସ୍ତାନ ଓମେନ୍ ଯେଉଁ ଟି20 ୱାର୍ଲଡ଼ କପ୍ ଚାଲିଛି, ସେଇଟା ହିଁ ଲଢ଼େଇ ହେବାକୁ ଯାଉଛି। ତ ଆଜିର ଯେଉଁ ଫାଇନାଲ୍ ସ୍କ୍ୱାଡ଼ ରହିଛି, କ'ଣ ରହିଛି ଏବଂ କେଉଁଠି କେଉଁଠି ଖେଳ ରହିବ ଏବଂ କ'ଣ ସବୁ ଭେନ୍ୟୁ ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମହିଳା ଟି20 ବିଶ୍ୱକପ୍ର ଟାଇଟେଲ୍ ବର୍ତ୍ତମାନ ପାଇଁ ଭାରତ ରବିବାର ଠାରୁ ଅଭିଯାନ ଆରମ୍ଭ କରିବ, କାରଣ ହାଇ ଭୋଲ୍ଟେଜ୍ ମୁକାବିଲାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ରାତି 7ଟାରୁ ଆରମ୍ଭ ହେବ ଏବଂ ବର୍ମିଂହାମଠାରେ ଖେଳାଯିବ ବୋଲି ଯାହା ସୂଚନା ରହିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳିବାକୁ ଯାଉଥିବା ଭାରତୀୟ ଦଳ ପୂର୍ବରୁ 8 ଥର ଟି20 ବିଶ୍ୱକପ୍ ଖେଳିଥିଲେ ବି କେବେ ବି ଜିତିନି। ତ 2020ରେ ଉପବିଜେତା ହେବା ହିଁ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ତେବେ ଚଳିତ ଥର ଗ୍ରୁପ୍ ଏ ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ତା ସହିତ ବାଂଲାଦେଶ, ନେଦରଲ୍ୟାଣ୍ଡ ସହିତ ଥିବା ଭାରତ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି। ମହିଳା ଦିନିକିଆ ବିଶ୍ୱକପ୍ ଜିତି ସାରିଥିବାରୁ ଏହି ପ୍ରତୀକ୍ଷିତ ଲକ୍ଷ୍ୟକୁ ଭାରତ ଚକିତ ସଂସ୍କରଣରେ ପୂରଣ କରିବାକୁ ପୂରା ସକ୍ଷମ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ସବୁବେଳେ ଭଲ ରହି ଆସୁଥିବାରୁ ଏଥର ମଧ୍ୟ ସେହି ସଫଳତା ଦୋହରାଇବେ ବୋଲି ହରମନପ୍ରୀତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଉଭୟ ଦଳ ପରସ୍ପର ବିପକ୍ଷରେ 15ଟି ଟି20 ଖେଳିଛନ୍ତି। ସେଥିମଧ୍ୟରୁ 12 12 ଏବଂ ମାନେ ଭାରତର 12 ରହିଛି ଏବଂ ପାକିସ୍ତାନର ମାତ୍ର ତିନୋଟି ବିଜୟ ହୋଇଛି। ତେବେ ପାକ୍ ଅଧିନାୟିକା ଆହତ। ରବିବାରର ମୁକାବିଲା ପୂର୍ବରୁ ପାକିସ୍ତାନର ଅଧିନାୟିକା ଫତିମା ସାନା, ଯିଏକି ଆହତ ହୋଇଥିବା ସୂଚନା ମିଳିଛି। ଶନିବାର ଦିନ ଅଭ୍ୟାସ କରୁଥିବା ବେଳେ ତାଙ୍କ ଡାହାଣ ନଳି ଗୋଡ଼ରେ ବଲ୍ ବାଜିଥିଲା। ଏହାପରେ ତାଙ୍କୁ ତୁରନ୍ତ ପଡ଼ିଆରୁ ବାହାରକୁ ନିଆଯାଇଥିଲା। ଏହାପରେ ଆଉ ଅଭ୍ୟାସ ପାଇଁ ଫେରି ନଥିଲେ। ତେବେ ତାଙ୍କ ଆଘାତ କେତେ ଗୁରୁତର, ସେ ନେଇକି ପାକିସ୍ତାନ ଦଳ ପରିଚାଳନା ପକ୍ଷରୁ କୌଣସି ବି ଔପଚାରିକ ବୟାନ ଜାରି କରାଯାଇ ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କ୍ୟାପ୍ଟେନ୍ ରହୁଛନ୍ତି ଫତିମା, ଯେଉଁ ଫତିମା ସାନା, ସେ ବର୍ତ୍ତମାନ ପାଇଁ ଆହତ ହେବାକୁ ବା ଇଞ୍ଜୁରି ହୋଇଛନ୍ତି ବୋଲି ଯାହା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଭାରତୀୟ ଦଳରେ କେଉଁମାନେ ଖେଳୁଛନ୍ତି। ଦେଖନ୍ତୁ, ହରମନପ୍ରୀତ କୌର ଯିଏକି ଅଧିନାୟିକା ରହିବେ, ସ୍ମୃତି ମାନ୍ଧନା ଏବଂ ଶେଫାଳି ବର୍ମା, ଜେମିମା ରୋଡ୍ରିଗସ୍ ଏବଂ ଭାରତୀ ଫୁଲମାଲି। ତାପରେ ଯଦି ଆମେ ଦେଖିବା, ଦୀପ୍ତି ଶର୍ମା, ରିଚା ଘୋଷ, ଶ୍ରୀ ଚାରଣୀ ଏବଂ ୟାସ୍ତିକା ଭାଟିଆ, ନନ୍ଦିନ ଶର୍ମା, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ, କ୍ରାନ୍ତି ଗୌଡ଼। ତାପରେ ଯଦି ଆମେ ଦେଖିବା, ଶ୍ରେୟଙ୍କା ପାଟିଲ, ରାଧା ଯାଦବ। ଇଏ ହେଉଛନ୍ତି ଭାରତୀୟର ଫାଇନାଲ୍ ସ୍କ୍ୱାଡ଼। ଏବଂ ପାକିସ୍ତାନ ଦଳ କେଉଁମାନେ ଖେଳିବେ? ଦେଖନ୍ତୁ, ଫତିମା ସାନା ଯିଏକି ଅଧିନାୟିକା ଅଛନ୍ତି ଏବଂ ଗୁଲ ଫିରୋଜା, ତାପରେ ଆୟସ ଜାଫର, ତାପରେ ଇରମ ଜାଭେଦ, ଐମାନ ଫାତିମା, ଆଲିଆ ରିୟାଜ, ନାତାଲିଆ ପରବେଜ ଏବଂ ସାଇରା ଜୁବିନ, ମୁନିବା ଅଲି ଏବଂ ତୁବା ହାସନ, ତାପରେ ରମିନ ସମିମ, ତାପରେ ସାଦିଆ ଇକ୍ୱାଲ, ତାପରେ ନସରା ସାନ୍ଧୁ, ଦାୟନ ବେଗ, ତାସ୍ମିଆ ରୁବାବ। ଏଇମାନେ ସବୁ ପାକିସ୍ତାନରେ ଖେଳିବେ। ତେବେ ଭାରତ ବିପକ୍ଷରେ ଯେଉଁ ପାକିସ୍ତାନ ଓମେନ୍ ଟିମ୍ର ଯେଉଁ ଟି20 ମ୍ୟାଚ୍ ଅଛି, ତ ଆଜିର ମ୍ୟାଚ୍ରେ କିଏ ଜିତିବ? ଯଦି ଆପଣମାନେ ସତରେ ଯଦି ଫ୍ୟାନ୍ସ ହୋଇଥିବେ ଭାରତୀୟ ମାନେ ଖେଳାଳିମାନଙ୍କର, ତାହେଲେ ନିଶ୍ଚିତ ଭାବରେ ଆଜି ମତାମତ ଦିଅନ୍ତୁ।